କାଲି ଜଣେ ଯାଜପୁରରେ ଜଣେ କର୍ମୀଙ୍କୁ ହତ୍ୟା କରାଯାଇଛି। ଆର୍ଟିଆଇରେ ବିଭିନ୍ନ ତଥ୍ୟ ଆଣିଥିଲେ ସରକାରୀ ପାହାର। ସୁଡ଼ଙ୍ଗ ବାବୁ, ସତ କହିବାକୁ ଗଲେ ବଡ଼ ଦୁଃଖ ଲାଗୁଛି। ଆମେ ଅପୋଜିସନରେ ଅଛୁ, ଓଡ଼ିଶାରେ ଆଇନ ଶୃଙ୍ଖଳା ନାହିଁ। ଜଟଣୀରେ ଗୋଟେ କାର ଭିତରୁ କଙ୍କାଳ ବାହାରିଲାଣି, ଜଟଣୀରେ ଦମଧାରୁଆ ପାଖରେ ଗୋଟେ ମୁଣ୍ଡ ବାହାରିଲାଣି ଅଲଗା, ଗଣ୍ଡି ଅଲଗା, ଗୋଟେ ମାନେ ଇଏ ଖଣ୍ଡଗିରି ଛକରୁ ଗୋଟେ ଘରୁ ବାହାରିଲାଣି ଗୋଟେ ଶିଳ୍ପପତିର ମୃତ୍ୟୁଦେହ। ଏଠି ପ୍ରତିଦିନ ରେପ ଚୋରି ପରା ଆମେ ଶୁଣୁଛୁ, ବିଧାନସଭା ବନ୍ଦ କଲୁ ଚାଷୀଙ୍କ ପାଇଁ, ଆମେ ଆଲୋଚନା କରିପାରିଲୁନି। ନିଜେ ମୁଁ ମର୍ମାହତ, ହୋମରେ ମୁଁ କୁହେ, କାରଣ ଟିକେ ନ କହିଲେ ପ୍ରଥମ ହେଲା ପୋଲିସର କାମ ଧନ ଜୀବନ। ଆମ ଜୀବନଟାକୁ ଆଗ ରଖିବ, ଧନଟାକୁ ପ୍ରୋଟେକ୍ସନ୍ ଦେବ। ଏ ଯୋଡ଼ାକ ଯାକ ଯେଉଁଠି ଲୋପ ପାଇଯାଉଛି, ଡେଲି ମର୍ଡ଼ର ଆଜି କାଲି ଗୋଟେ କ'ଣ ଆଇନ ଶୃଙ୍ଖଳା ପରେ ଆମେ ବିଧାନସଭାରେ ଆଲୋଚନା କରିନୁ ଅପୋଜିସନ।